ଗୋଟେ ଛୋଟ ପରିବାର ଥିଲା। ସେହି ପରିବାରରେ ଚାରିଜଣ ସଦସ୍ୟ ରହୁଥିଲେ। ଜଣେ ବ୍ୟକ୍ତି ଥିଲା ଆଉ ତାର ପତ୍ନୀ ଏବଂ ତାର ଛୋଟ ଛୋଟ ଦୁଇଟି ସନ୍ତାନ ଥିଲା। ସେହି ବ୍ୟକ୍ତି ଜଣକ ମାଟିରେ ବିଭିନ୍ନ ପ୍ରକାର ଆକୃତିର ଖେଳନା ତିଆରି କରି ବଜାରରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଥିଲା। ଏମିତି କିଛି ମାସ ବିତିଗଲା ପରେ ଦୀପାବଳି ଆସିଲା। ବ୍ୟକ୍ତି ଜଣକ ଭାବିଲା କି ମୁଁ ଏଥର ମାଟିର ଦୀପ ତିଆରି କରିବି, ବଜାରରେ ଯାଇ ବିକ୍ରି କରିବି। ତାପରେ ବ୍ୟକ୍ତି ଜଣକ ମାଟିର ଦୀପ ତିଆରି କଲା। ତା ସହିତ ତାର ଛୋଟ ଛୋଟ ପିଲାମାନେ ତାକୁ କିଛି ସାହାଯ୍ୟ କଲେ। ଦୀପଟି ପ୍ରସ୍ତୁତ ହେଇଗଲା। ବ୍ୟକ୍ତି ଜଣକ ବଜାରକୁ ମାଟିର ଦୀପ ବିକ୍ରି କରିବା ପାଇଁ ଚାଲିଗଲା। ସକାଳରୁ ସନ୍ଧ୍ୟା ହେଇଗଲା ସିନା, ମାତ୍ର 10ଟି ଦୀପ ବିକ୍ରି ହେଲା। ତାପରେ ବ୍ୟକ୍ତି ଜଣକ ମନ ଦୁଃଖରେ ଘରକୁ ଫେରି ଆସିଲା। ପୁଣି ଆର ଦିନ ବ୍ୟକ୍ତି ଜଣକ ମାଟିର ଦୀପ ବିକ୍ରି କରିବା ପାଇଁ ଚାଲିଗଲା। ବଜାରରେ ବ୍ୟକ୍ତି ଜଣକ ଦେଖିଲା କି ଲୋକମାନେ ଶହ ଶହ ଟଙ୍କା ଦେଇ ବାଣ ଫଟକା କିଣୁଛନ୍ତି, ଅଥଚ 2 ଟଙ୍କାର ମାଟିର ଦୀପ କୌଣସି ବି ଲୋକ କିଣନ୍ତି ନାହିଁ। ସକାଳରୁ ସନ୍ଧ୍ୟା ହେଇଗଲା। ବ୍ୟକ୍ତି ଜଣକ ପୁଣି ନିରାଶ ଭାବରେ ଘରକୁ ବାହୁଡ଼ି ଆସିଲା। ସାଙ୍ଗମାନେ, ଦୀପାବଳିରେ ଆପଣ ମାଟିର ଦୀପ ନିଶ୍ଚୟ କିଣନ୍ତୁ, କାହିଁକି ନା ଆପଣମାନଙ୍କ ପାଇଁ ଗରିବ ପରିବାରରେ ହାଣ୍ଡିରେ ଚାଉଳ ପଡ଼ିଥାଏ। ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଏଲ୍ ପି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।